ମନ ଖୋଜୁଥିଲା ଗୋଟେ ପ୍ରେମିକା ତାକୁ ମିଳିଲା ମନର ନାୟିକା ପ୍ରେମ ହେଲା କି ହାଏ ମତେ ରେ ଓ ଫିକା ଫିକା ଥିଲା ଏଇ ଜୀବନ ରଙ୍ଗ ଭରି ଆଣିଦେଲୁ ଭଗୁଣ ପ୍ରେମ ହେଲା କି ହାଏ ମତେ ରେ ଓ ଫାର୍ଷ୍ଟ ଅଫ୍ ଅଲ୍ କି ଅଶ୍ୱିନ ଭାଇ ଆଉ ପ୍ରେରଣାକୁ ବହୁତ ମୋର ଶୁଭେଚ୍ଛା ଆଣ୍ଡ ଭେରି ହାପି ମ୍ୟାରେଡ଼୍ ଲାଇଫ୍ ଆଉ ବହୁତ ଭଲ ଲାଗୁଛି ଗୋଟେ ଛୋଟ ଗେଟ୍ ଟୁଗେଦର ହେଉଛି ଆମ ଇଣ୍ଡଷ୍ଟ୍ରିର ଆମମାନେ ବହୁତ 2-3 ଘଣ୍ଟା 3.5 ଘଣ୍ଟା ହେଲାଣି ଆସୁଣି ଆଉ ଏତେ ଲୋକ ଦେଖା ହେଉଛନ୍ତି ଆମେ ଯାଇପାରୁନୁ ଫେରିକି ଆଉ ଖାଇବା ବହୁତ ବଢ଼ିଆ ହେଇଛି ସୋ ଥ୍ୟାଙ୍କସ୍ ଟୁ ବୋଥ୍ ଦେମ୍ କି ଏତେ ଭଲ ଆରେଞ୍ଜମେଣ୍ଟସ୍ କରିଛନ୍ତି ଆଉ ରାତି 12 ଯାଏଁ ଅଛନ୍ତି ଏଠି ପୁରା ଖାଇବା ମଜା ମସ୍ତି ଚାଲିଛି କେତେ ମସ୍ତି ଏଠି ମଜା ମସ୍ତି ତ ଦେଖୁ କ'ଣ କ'ଣ ଖାଇଲେ ସବୁ ଖାଇଲୁ ଆମେ ଚିକେନ୍ ମଟନ୍ ଖାଇଲୁ ରୁଟି ଖାଇଲୁ ଡେଜର୍ଟ ଖାଇଲୁ ସବୁ ଖାଇଲୁ ଆଉ ବହୁତ ଭଲ ଲାଗୁଛି ସମସ୍ତେ ଏକାଠି ଆଜି ହେଇଛନ୍ତି ଆଉ ସମସ୍ତେ ମିଶିକି ଆମେ ବହୁତ ଦିନ ପରେ ଗୋଟେ ଯେତିକି ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରିକି ସମସ୍ତେ କଥା ହେଉଛୁ ଗୋଟେ କ'ଣ ଗୋଟେ ସାର୍ ମୁଁ ଆଉ ଜଣଙ୍କ ବାହାଘର ହଉ ମୋର ଗୋଟେ ଗୀତ ମୋର ଗୋଟେ ଗୀତ ଗାଇଦେଉଛି ମନ ଖୋଜୁଥିଲା ଗୋଟେ ପ୍ରେମିକା ତାକୁ ମିଳିଲା ମନର ନାୟିକା ପ୍ରେମ ହେଲା କି ହାଏ ମତେ ରେ ଓ ଫିକା ଫିକା ଥିଲା ଏଇ ଜୀବନ ରଙ୍ଗ ଭରି ଆଣିଦେଲୁ ଭଗୁଣ ପ୍ରେମ ହେଲା କି ହାଏ ମତେ ରେ ଓ ଥ୍ୟାଙ୍କ ୟୁ